ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ପିଚି ମହାପ୍ରଭୁଙ୍କ ମହାମାନବୀୟ ଲୀଳା। ରତ୍ନ ସିଂହାସନ ଛାଡ଼ିବେ ଚତୁର୍ଥା ମୂରତି। ଜନସମୁଦ୍ର ସହ ହେବେ ଏକାକାର। ବାଟରେ ମାଉସୀ ମାଠୁ ପୋଡ଼ପିଠା ଖାଇବେ। ଭଉଣୀକୁ ସାଙ୍ଗରେ ନେଇ ପତ୍ନୀ ରୋଷର ହେବେ ଶିକାର। ବାହୁଡ଼ିବା ବାଟରେ ସୁନାବେଶ ଅଧରପଣା ପରେ ପ୍ରାଣପ୍ରିୟା ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ରସଗୋଲାରେ ମାନଭଞ୍ଜନ କରି ଶ୍ରୀମନ୍ଦିରକୁ ଫେରିବେ। ଅର୍ଗସ ନ୍ୟୁଜ୍ରେ ରଥଯାତ୍ରା ମହାଉତ୍ସବ। ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ଲାଇଭ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।